ହାଣ୍ଡି ଗୁଡ଼ା ପ୍ରସ୍ତୁତ ଟିକେ ମଜା ହେବାର ଅଛି। ମଜା ଟିକେ ସରିଲାଣି ଏବେ। ଏଇଟା ଖାଲି ଧରିକି ଯିବାର ବାକି ଅଛି। ଏବେ ନେଇକିନା ଯିବୁ ଉତ୍ତରାଚଣ୍ଡୀରେ। ଫୁଲ୍ ମସ୍ତି ଆଜି। ଭିତରେ ବି ଆମର ମସଲା ମସଲି ବଟା ଚାଲିଛି। ସଦାବେଳେ କଟାକଟି ମସଲା ମସଲି ବଟା ଚାଲିଛି। ନେଇକି ଯାଉଛନ୍ତି, ଇଏ ହଣ୍ଡା ନେଇକି ଯାଉଛି। ଏଇ ରାସ୍ତା ଅଲରେଡ଼ି ତମକୁ ଦେଖେଇଥିଲି ଉତ୍ତରାଚଣ୍ଡୀ ଭିଡ଼ିଓ ବେଳେ। ସେଇଠି ହିଁ ଯାଉଛୁ ଆମେ ଫିଷ୍ଟ ବନେଇବା ପାଇଁ। ଏ ରାସ୍ତାଟା ତ ଦେଖିଥିବ, ଆଗର ଯେଉଁ ଭିଡ଼ିଓଟାରେ ଉତ୍ତରାଚଣ୍ଡୀ ବୁଲିଯିବା କରିଥିଲି, ସେ ରାସ୍ତାଟା ଦେଖିଦେଇଛି। ଉତ୍ତରାଚଣ୍ଡୀ ଏଣ୍ଟ୍ରି କଲେ ଏବେ ଏଇଠି ଏଣ୍ଟ୍ରି ଗେଟ୍ଟା। ପୁରା ନାଇସ୍ ମନ୍ଦିର, ମାନେ ମୋତେ ଆଠଗଡ଼ରେ ପୁରା ଗୋଟେ ଭଲ ପ୍ଲେସ୍ ଅଛି ମାନେ ସେଇଟା ହେଉଛି ଉତ୍ତରାଚଣ୍ଡୀ। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା, ପୁରା ଶାନ୍ତି ଶୃଙ୍ଖଳାରେ ଭରପୁର ପୁରା, ଆଉ ପୁରା ଗ୍ରିନେରୀ ଥିବ। ମନ୍ଦିର ଭିତରେ ଯାଉଛି, ଗୀତ ଫିତ ଲାଗିଛି ଟିକେ, ବକ୍ସ ବି ଅଣା ହେଇଛି। ଫୁଲ୍ ମସ୍ତି ହବ ଆଜି। ମୋ ଭାଇମାନେ ବକ୍ସ ସେଟିଂ କରି ପଳେଇଲେଣି, କିଛି ଜିନିଷ ବି ଆସିଯାଇଛି। ଯିବା ମନ୍ଦିର ପଟେ ଟିକେ ବୁଲାବୁଲି କରିବା। ଏଇରେ ପିଲା ଆସିନାହାନ୍ତି ଏଯାଏଁ, ଗୋଟେ ଆସିଛନ୍ତି। ପିଲା ଆମର ଏଠି ବସିଛନ୍ତି ଆଉ, ପିଲା ଖୋଜିଲେ ପାଇବେ କୁଆଡ଼େ? ମନ୍ଦିର ଭିତରେ ପୁରା ରେଷ୍ଟ ନେଉଛନ୍ତି ଆଉ। ଭାଇ ପୁରା DSLR କ୍ୟାମେରା ଫ୍ୟାମେରା ନେଇକି ଆସିଛନ୍ତି। ବିଷ୍ଣୁ ଭାଇ ଆମର, ଏ ଆମ ରାଜା ଭାଇ ପୁରା ରେଡି, ହିରୋ ମାର୍କା ରେଡି ହେଇକି ଆସିଛନ୍ତି। ଏଇ ଆମ ପୁରା ମାନେ ପ୍ରସ୍ତୁତ କରୁଛି ସନାତନ ଭାଇ। ରୋଷେଇଆ ଥିଲା ଆମର ଆଜି, ସେ ହିଁ ରୋଷେଇ କରିବ। ଗାଈ ଗୋଟେ ବି ପଳେଇ ଆସିଛି ଭୋଜିରେ। ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ସିଏ ରୋଷେଇ କରିବ ବୋଧେ, ଗାଈଟା ବୋଧେ ସେଇଠି ଗୁଞ୍ଚୁନି, ସିଏ ପୁରା ରୋଷେଇ କରିବ ବୋଧେ ସନାତନ ସହିତ। ବଢ଼ିଆ ପ୍ଲେସ୍ ଏଇଟା ପୁରା ପିକନିକ୍ ପାଇଁ। ମୁଁ କହୁନଥିଲି ପିକନିକ୍ ପାଇଁ ବଢ଼ିଆ ପ୍ଲେସ୍ ଅଛି ମାନେ ଆଠଗଡ଼ରେ ଉତ୍ତରାଚଣ୍ଡୀ। ବର୍ତ୍ତମାନ ଆମର ପରିବା କଟାକଟି ଷ୍ଟାର୍ଟିଂ ହେଲାଣି। ଚାଲିଛି ଚିକେନ ସେଠି ବସିବ, ଆଉ ଏଠି ମସଲା ଫସଲା କରୁଛି, ହଉଛି ରେଡି। ଆଉ ଟିକେ ବାଜିଲା ପରେ ଆମେ ନାଚିବା। ନାଚିଲା ପରେ କିଛି ଗୋଟେ ହବ, ହେଇସାରିଲା ପରେ ଆମର ଏଇ ଭୋଜିଟା ବହୁତ ଭଲ ଭାବେ ଚାଲିବ।
टेंशन नहीं कान रोषे अधारे थिला चिकेन टे खाली होइछ भात किछि हेइ नथिला समस्त मोर टिके हस आसला एबे जे लागुची आकाश नील ब्लॉग बननी धन्ना धीरे अरे ना ना छा ये उठाणी हम किछि पकेबनी देखुना फाका नील हो गेला पूरा चलानी 15-20 मिनिट दरकार भात हबाकू और भात के समय कोन कला विवेक भाई आज हमको भगवान कोन कले हमको आज देखो अवस्था कर देले पूरा पिला लूडो खेली के टाइम पास करछंती एटा बसै देले कुरपे राजा भाई मन दुख कौन है के जानी नरसिंह भाई कुरकुरी देले राजा भाई पूरा राखी की तरतर होचंती पूरा नियारे जळुचंती कौन हेतिला भाई नरसिंह भाई चोरी करी की राजा भाई ने 5 टंकिया बुद्धा मुळे खाइ देले कौन हेतिला नरसिंह भाई एक्चुअली कथाडा पवित्र हैला सबुठारो धाबाबाज हां मिथ्यावादी हां सतेरे आउ अपराध घटित कर राजा भाई को राजा किसी भाई आपन घटित राजा भाई को आसो टिके स्क्रीन को आसो टिके देखो तो नरसिंह भाई को डांस वायरल वीडियो हो चल चल नेगा चलो नेगा चलो हो राजा भाई का कथा पर रहला मु जाऊ सेपटे देख सा कमिला वर्तमान एबे हम पिला स्टार्ट करले सीढ़ी देख पारे चला पड़ा जल्दी भातड़ा है नहीं भातड़ा कर चंडी खाली है किंतु अब मेघड़ा बहुत सपोर्ट कला वर्षा पड़ानी जा हो खाइला बेले टाटा उतरा चंडी बाय बाय से खाप काढ़े बे खाप काढ़े उत्तराचंडी बाय।